ଏହି ଭିଡ଼ିଓଟିରେ ଦେଖାଯାଇଥିବା ମନୁଷ୍ୟ କାଳ୍ପନିକ ଅଟନ୍ତି। ଦୟାକରି ଭିଡ଼ିଓଟିକୁ ମନଧ୍ୟାନ ଦେଇ ଦେଖିବା ପୂର୍ବରୁ ଗୋଟିଏ ସୁନ୍ଦର କାଠ ଚଷମାର ବ୍ୟବହାର କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଦେଖିବା। चोर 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 मुए सहारा नंबर 1 चोर किए तुम ମୁଁ ସେଇଟା ପଚାରୁଛି ତୁ କିଏ? मुहेली गोटे साधारण चोर ଚୋର ଚୋର भद्र चोर। ତୁ ତ ଡାକୁଟା ଭଳିଆ ଦେଖା ହଉଛୁ କାଳିଆ ଭୂତ। हाँ हाँ ଏଇ ଆଚ୍ଛା ମୁଁ ଏଇ ରସି ବସି ତୁ ମାରାମାରି କରିବୁନି ତ ମତେ? नाई ना ये गोटे स्टाइल जा घर चोरी करे तांको असुविधा हो तो बांधिया भाई मुझे ତୁ ଚୋର ନା ତୁ ଜାଣି ଶୁଣି କିଛି ଇଏଟା ପକେଇଛୁ ଦୌଡ଼ଟାକୁ ଆଉ ନା ଖସିଗଲା ନେ ତୁ ବୁଝିଲୁ ନା ତୁ ଯୋଉଠି ଧରାଟା ପଡିବୁ ତତେ ଏଇ ଦୌଡ଼ରେ ବାନ୍ଧି ପକେଇବେ ବୁଝିଲୁ। हाँ मु सेई पे धरछि ଶୁଣୁ ମତେ ତୁ ଚୋର କମ ଡାକୁଟା ଭଳିଆ ଦେଖା ହଉଛୁ କଳା ପିନ୍ଧିକି ମାଓବାଦୀ କୋଉଠୁ ଆସିଛୁ ରେ ତୁ ଶେଷରେ ମୋ ଘରେ ଚୋରି କଲୁ ରେ ତୁ ମୋ ଘରେ ଚୋରି କଲୁ मु सुनी ତୋ ଘର କୋଉଠି ରେ? एई पाख बस्ती ପାଖ ବସ୍ତିରେ କାଲି ତତେ ଦେଖିବୁ ଥାନାରେ ବସିଥିବୁ ତୁ ଯା ଥାନା ଉପରେ आगे आगे ତୁ ତ ଭଦ୍ର ପିଲାଟା ଭଳିଆ ଦେଖା ହଉଛୁ ରେ ତୋ ନାଁ କଣ? बहुत भद्र मो ना हला माइकल कालिया। ଓ ତୁ ମା କ୍ଷୀର ଖାଇଲା ଭଳିଆ କହୁଛୁ ମୋଜା ମାଇକେଲ କାଳିଆ ତୁ ବହୁତ ଭଦ୍ର ଶାନ୍ତ ଶିଷ୍ଟ ଭଦ୍ର ଟିକେ ନାଙ୍ଗୁଡ଼ ତୋତେ କଣ ଆଉ ବାଟ ମିଳିଲାନି ରେ ତୁ ତ ବେସୁଣ୍ଡା ଭୁସୁଣ୍ଡା ଟୋକାଟେ ହେଇଛୁ ଖାଇ ପିକେ ଡୋଲ ଡାଉଲ ହେଇଛୁ दुदु पिच आज सकाल दुदु पिच ଆଉ କଣ ପିଇଛୁ କହୁଛୁ? ଚୋରି ଚୋରି କାଇଁ କରୁଛୁ ରେ କିରେ ତୁ ତୋର କଣ ବାଟ ବାଟ କିଛି ଦେଖା ହେଲାନି ଲାଷ୍ଟ ତୁ ଚୋରି କରିବୁ ମୋ ଘରେ ଚୋରି କରିବୁ ତୁ शुण मु शुणी कौन आपण घर गोटे एत बड़ सुना इटा अच्छी सेटा जानी पाने तुम सुना कौटी अच्छी तू जमा चिन्ह मते सुना नीलकंठ पट्टनायक तू जमा जानिनु नीलकंठ सुन नीलकंठ तते मो थाना रे देबी चारे तू कोनती भलरे भलरे कथा होउची भाबु तुम सुना काई तते बहुत साहस चिंचु मते टिके तते जाके थाना रे टिके एला बड़ बाबू कॉल करी मो बड़ बाबू मो क्लोज फ्रेंड बड़ बाबू पे कॉल करी में थाना रो तते पूरे भी थाना रे पूरे भाउजों का फोटो भाउजटा कौन जाऊ देखिनी चिनिबू भाउज बहुत सुंदर ना ताकर सुना अच्छी तू तो बहुत बड़ बड़ कथा करछु गुले गुले सुना चिन्हिचु तू बहुत भद्र पिलाटा मत लागु बहुत भद्र तू बुझिलु ना पुअर सुना अच्छी मो पूजा काम छोड़ा को नहीं आसु दो मो पूजा काम छोड़ा को नहीं आसु आउरी गुटे अच्छी डेबिन सुना गहना सब अछि तू मो सुना गहना सब नहीं गुटे दउना तो देमी ना चिन्हिचु ए पुअ सुना भी काटी के नहीं एइटारे बांधी पकेनी जानि तो मत हां बढ़िया चोर तो मो बोल कहउतला मो चुतियाटा ଆଉ କଣ କହୁଥିଲା ତ ବୋଉ मो बोल कहउतला ଚୋରି କରିବୁ ସବୁ ବସିକି ନା ତତେ ଦଉଛି ରହିନା ମୋଟୁ ପେଟୁ ଗୋବର ଗାଣ୍ଡୁ ତୁ ବୁଝିଲୁ ନା ତୁ ଲାଷ୍ଟରେ ଇୟା କଲୁ କା ପକଉଛୁ ତୋ ବାପା ନା କଣ ତୋ ବାପା ନା बापा ना शंकरा ଶଙ୍କରା ତ ବେ ହେଇବେ ସେ ବା ଏଇ ଗାଁ ଶେଷ ମୋଟରେ ଆମର ତେଜରାତି ଦୋକାନଟେ କରିଛି ତା ପାଖକୁ ମୁଁ କେତେ ଥର ଯାଇଛି मो बापा दुकान में मु चोरी करे ସାବାସ ବେଟା ସାବାସ କଣ ए जो चतुर्थी दिन रात रे जो से जो सुना जो व्यवहार करंती ना से सुना ତୁ ମାଡ ଖାଇବି ତୋ ବାପାକୁ କାଲି ତୋ ବାପାକୁ କହୁଛି ଚାଲେ ତତେ ତୋ ବାପାକୁ କହିକି ତତେ ଏମିତି ମାଡ ଖୁଏଇବି ତୋର ପାଠଶାଠ ହେଲାନି हेला जे ତୁ ତ ଏମିତି ଅଲେଇ ବାଉଳା ଭଳିଆ ହଉଛୁ ତୁ କି ଚୋରଟା କରୁଛୁ ବେ ତୁ ତ ଯୋଉଠି ଚୋର କରୁଥିବୁ ତତେ ଏଇଠି ବନ୍ଧା ହଉଛୁ मते किंतु समस्त धरि किना कोन मु भद्र चोर ଭଦ୍ର ଚୋର सब देई दे के आसे धरा पड़े देई दे के आसे କି ସୁନ୍ଦରିଆ କଥା କହୁଛି ରେ 10 टका ଯାଇ ରଖିଛି 10 टका 10 ଟଙ୍କା ଦେ କଣ କରିବୁ ତ ଛୁଆଲି କିଣିବୁ ए जो बेलून ତତେ ଯେ ମାଡ ଅଭାବ ହଉଛି ନା ए जो ବେଲୁନ ପାଣି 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 ପୁରେଇ କିନା ଝୁଲେଇ ବହୁତ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ ଚିହ୍ନିଛୁ ମୁଁ କିଏ ବାରମ୍ବାର କହି ଦଉଛି ମୁଁ ନୀଳକଣ୍ଠ ପଟ୍ଟନାୟକ ତୁ ଜମା ଜାଣିନୁ ମତେ ତୁ ହସ ହସ ମୁଁ ଦେଖିକି ଭାବୁଛୁ ମୁଁ ତରଳେ ଯିବି नो नेवर इम्पॉसिबल ଜମା ଜାଣିନୁ
ସୁନା ସିଆଡେ କୋଉଠି ହାତ ମାରୁଛୁ ତୁ? ତମ ସୁନା ତତେ ମୁଁ ପିଟି ପାରୁନି ଜାଣିକି କିଛି କରିପାରୁନି କାହିଁକିନା ତୁ ଭଦ୍ର ଭଳିଆ ଦେଖାଯାଉଛୁ ତୁ ଭଦ୍ର ଭିତରେ ବି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ ଭାଉଜ ସୁନା ତମ ସୁନା ପୁଅ ସୁନା ସିଆଡୁ କୁଆଡେ ଯାଉଛୁ ସିଆଡୁ କୁଆଡେ ଯାଉଛୁ ବେ କିଣିଛୁ ମତେ ଚାଲ ମାରୁଛ ମତେ ମାରୁଛ ତୁ ଭଲରେ ଯିବୁ ନା ତ ପୁଅ ସୁନା କାଟିଦେମି